ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂତନ କବିତା। ହେ କରୁଣାମୟୀ, ହେ କରୁଣାମୟୀ ସାଗର ଦୁଲ୍ହଣୀ, ହେ କରୁଣାମୟୀ ସାଗର ଦୁଲ୍ହଣୀ, ଦୟାକର ଦୟାମୟୀ। ପତିତ ଜନକ ଦୁଃଖ ଦୂର କର, ପତିତ ଜନକ ଦୁଃଖ ଦୂର କର, ତାଙ୍କ ହୃଦେ ଶାନ୍ତି ଦେଇ। ତବ କୃପା ବିନା ଚୁଳି ତ ଜଳେ ନା, ତବ କୃପା ବିନା ଚୁଳି ତ ଜଳେ ନା, ଭୋକରେ କଟଇ ଦିନ ତୁମ୍ଭଙ୍କୁ ସୁମରି। କାର୍ଯ୍ୟ ଆରମ୍ଭିଲେ ପୂର୍ଣ୍ଣ ହୁଏ ସବୁ ସ୍ୱପ୍ନ, ପୂର୍ଣ୍ଣ ହୁଏ ସବୁ ସ୍ୱପ୍ନ। ସଂସାର ମଧ୍ୟରେ ନୁହଁଇ ଅଛପା, ସଂସାର ମଧ୍ୟରେ ନୁହଁଇ ଅଛପା, ତବ ଗୁଣଗାଥା ବାଗ୍ମୀ। ଧନୀ ଓ ଗରିବ ସଭିଙ୍କର ପ୍ରିୟ, ଅନ୍ନଦାତ୍ରୀ ମାତା ଲକ୍ଷ୍ମୀ। ବ୍ରହ୍ମାଣ୍ଡ ଠାକୁର ତବ ପତିଦେବ, ସିଏ ପରା ଲୀଳାମୟ। ଏହି ଅଧମଙ୍କ ତବ ଶ୍ରୀଚରଣେ ରହିଥାଉ ସଦା ଲୟ, ଏହି ଅଧମଙ୍କ ତବ ଶ୍ରୀଚରଣେ ରହିଥାଉ ସଦା ଲୟ। ଦିବସ ମଧ୍ୟରେ ଗୁରୁବାର ଶ୍ରେଷ୍ଠ, ଅଟେ ତୁମ୍ଭ ପ୍ରିୟ ବାର। ଯେ ଡାକେ ତୁମ୍ଭଙ୍କୁ ମନ ପ୍ରାଣ ଦେଇ, ସଜାଡ଼ି ଦିଅ ତା ଘର। ଶୁଦ୍ଧ ଓ ପବିତ୍ର ହୃଦୟରେ ଯିଏ, ପୂଜେ ତୁମ୍ଭଙ୍କୁ ସପ୍ରେମେ। ତୁମ୍ଭରି କରୁଣା ତୁମ୍ଭରି ସୁଦୟା, ପାଇଥାଏ ଏ ଜନମେ, ପାଇଥାଏ ଏ ଜନମେ। ପଦ ପଙ୍କଜରେ ଗୁହାରି କରୁଛି, ପଦ ପଙ୍କଜରେ ଗୁହାରି କରୁଛି, ଗୀତି ଭଣେ ଭାଗୀରଥୀ। ତୁମ୍ଭରି ନାମକୁ ହୃଦେ ଧରି ଧରି, ତୁମ୍ଭରି ନାମକୁ ହୃଦେ ଧରି ଧରି, ମୋର ଦିନ ଯାଉ ବିତି, ମୋର ଦିନ ଯାଉ ବିତି। ଧନ୍ୟବାଦ।